ନଭେମ୍ବର 28 1913। ଭୋର ହେବା ପୂର୍ବରୁ ଏଇ ଯେଉଁ ପ୍ରଶାନ୍ତ ସମାହିତ, ଅନ୍ୟାନ୍ୟ ମୁହୂର୍ତ୍ତ ଅପେକ୍ଷା ଏଇ ବର୍ତ୍ତମାନ ହିଁ ବେଶୀ ସୁନ୍ଦର ଭାବରେ ମୋର ଚିନ୍ତା ଏକ ନିବିଡ଼ ପ୍ରାର୍ଥନାର ଭାବ ନେଇ ତୁଆଡ଼େ ଉଠି ଚାଲିଛି। ହେ ମୋର ଆଧାରର ଅଧୀଶ୍ୱର, ଏଇ ଯେ ଦିନଟି ଆରମ୍ଭ ହେବାକୁ ଯାଉଛି, ପୃଥିବୀ ଓ ମଣିଷ ପାଇଁ ଏହା ଆଣିଦେଉ ବିଶୁଦ୍ଧତାର ଆଲୋକ ଓ ସତ୍ୟତାର ଶାନ୍ତି। ତୋର ପ୍ରକାଶ ଯେପରି ଆହୁରି ପୂର୍ଣ୍ଣତର ହୋଇଉଠୁ ଏବଂ ତୋର ମଧୁର ବିଧାନ ଆହୁରି ବେଶୀ ସ୍ୱୀକୃତ ହେଉ, ଉର୍ଦ୍ଧ୍ୱତର, ମହତ୍ତର ଓ ସତ୍ୟତର କିଛି ଯେପରି ମଣିଷ ଜାତି ନିକଟରେ ଉଦ୍ଘାଟିତ ହେଉ, ଏକ ବିପୁଳତର ଓ ଗଭୀରତର ପ୍ରେମ ପରିବ୍ୟାପ୍ତ ହେଉ, ଯେଉଁଥିରେ ସମସ୍ତ କ୍ଷତ ଓ ଯନ୍ତ୍ରଣା କେଉଁଆଡ଼େ ମିଳାଇ ଲୋପ ପାଇଯିବ। ଏଇ ଯେଉଁ ସୂର୍ଯ୍ୟର ପ୍ରଥମ କିରଣ ଫୁଟି ଉଠୁଛି, ତାହା ଯେପରି ଘୋଷଣା କରୁ ଆନନ୍ଦ ଓ ସମନ୍ୱୟ, ଏବଂ ଜୀବନର ମର୍ମ ମୂଳରେ ଯେଉଁ ପ୍ରଚୁର ମହିମା ଲୁଚି ରହିଛି, ଏହା ହୋଇଉଠୁ ତାର ପ୍ରତୀକ। ହେ ଦିବ୍ୟ ପ୍ରଭୁ, ଆମ ପାଇଁ ଆଜି ଦିନଟି ଏକ ଶୁଭ ଯୋଗ ହେଉ, ଯେଉଁଥିରେ ଆମେ ତୋର ବିଧାନ ସମ୍ପୂର୍ଣ୍ଣ ଅନୁଗତ ହୋଇଉଠିବୁ, ତୋ କର୍ମରେ ଅଖଣ୍ଡ ଭାବେ ନିଜକୁ ଉତ୍ସର୍ଗ କରିଦେଇପାରିବୁ, ନିଜକୁ ଏକାନ୍ତ ଭାବେ ଭୁଲି ଯାଇପାରିବୁ ଓ ଲାଭ କରିପାରିବୁ ବୃହତ୍ତର ଆଲୋକ ଓ ଶୁଦ୍ଧତର ପ୍ରେମ। ତୋ ନିକଟରେ ଏହି ପ୍ରାର୍ଥନା, ତୋ ସଙ୍ଗେ ଯେପରି ନିତ୍ୟ ଆହୁରି ଗଭୀର ଭାବେ, ଆହୁରି ନିରବଚ୍ଛିନ୍ନ ଭାବେ ସଂଯୋଗ ସ୍ଥାପନ କରିପାରୁ, କ୍ରମେ ଯେପରି ତୋ ସଙ୍ଗେ ଆହୁରି ଏକୀଭୂତ ହୋଇଯାଇପାରୁ, ଯେପରି ହୋଇଉଠୁ ତୋର ସୁଯୋଗ୍ୟ ସେବକ ଆମର ଅହମିକା ଦୂର କରିଦେ ସକଳ ତୁଚ୍ଛ ଗର୍ବ, ସକଳ ଲୋଭ, ସକଳ ମୋହ, ଯେପରି ତୋ ପ୍ରେମର ଅଗ୍ନିରେ ସମ୍ପୂର୍ଣ୍ଣ ଜଳି ଉଠି ଆମେ ଜଗତରେ ହେବୁ ତୋର ପ୍ରଦୀପ୍ତ ମଶାଲ। ମୋର ଅନ୍ତର ଭିତରୁ ଉଠୁଛି ଏକ ନିରବ ସ୍ତୁତି, ପ୍ରାଚ୍ୟ ଧୂପର ଶୁଭ୍ର ଧୂଆଁ ଯେପରି ପୂର୍ଣ୍ଣ ଆତ୍ମଦାନର ପ୍ରଶାନ୍ତି ନେଇ ମୁଁ ତୋତେ ପ୍ରଣାମ ଜଣାଉଛି ଏହି ପ୍ରଭାତର ଆଲୋକରେ।